ସାଉଣ୍ଡ କାହିଁକି ଆରେ ନନାଙ୍କ ସାଉଣ୍ଡ କାହିଁକି କାନ୍ଦି କାନ୍ଦି ଯିବ ବଜି ବଜି ହଁ ସେଠି ନାହିଁ ପରା ଇଏ ଗୋଟେ ଧୂପ ଲଗେଇ ନେଇଥାନ୍ତେ ନାହିଁ ପରା ମୋ ହାତ ବର୍ଷକ ପାଇଁ ପୂଜା କଲା ଏତେ ପରେ ଲଗେଇ ଦିଅ ମୋ ଏତେ ପରେ ଦେଖିକି ଲଗେଇ ଦିଅ ବଜି ଭୋଗ ହଉଛି ଫୋନ ଲଗେଇ ତୁ କଣ ତୁ ବୁଝିବା ଆସୁନୁ ଭୋଗ ଅଛି ବା ସବୁ ରୁମ୍ ଦବ ଭାଇ ଏତେ ରୁମ୍ ଅଛି ଏଇଟା କଣ ରଖିଛ?